ଆଜି ଆମେ ମାଟି ବିଷୟରେ ପଢ଼ିବା। ତାହେଲେ ମାଟି ଆମର କେଉଁ କେଉଁ କାମରେ ଲାଗେ ଆମେ ପ୍ରଥମେ ଜାଣିବା। ମାଟିରେ ଆମେ ସାଧାରଣତଃ ମଞ୍ଜି ବୁଣି ଫସଲ ଉତ୍ପାଦନ କରିଥାଉ। ମଞ୍ଜିରେ ସରି ମାଟିରେ ଆମେ ଫୁଲ ଗଛ ଲଗାଇଥାଉ। ମାଟିରେ ଆମେ ଇଟା ତିଆରି କରି ଗୃହ ନିର୍ମାଣ କରିଥାଉ। ମାଟିରେ ଆମେ କୂଅ ପୋଖରୀ ଖୋଳି ସେଥିରୁ ଆମେ ଜଳ ପାଇପାରୁ। ଏମିତି ମାଟି ଆମର ଅନେକ କାମରେ ଲାଗିଥାଏ। ତାହେଲେ ଏଇ ମାଟି କିପରି ତିଆରି ହୁଏ ଆମେ ପ୍ରଥମେ ଜାଣିବା। ପାଣି, ପବନ, ଶୀତ, ତାପ ପ୍ରଭାବରେ ପଥର ସବୁ ଭାଙ୍ଗି ଗୁଣ୍ଡ ହୋଇଯାଏ। ଏହି ଗୁଣ୍ଡ ଜଳ ସହିତ ମିଶି କାଦୁଅ ତିଆରି ହୋଇଯାଏ। ସେହି କାଦୁଅରେ ମଲା ଜୀବଙ୍କ ଶରୀର ବା ଜୈବ ଅଂଶ ମିଶି ମାଟି ତିଆରି ହୁଏ। ତାହେଲେ ମାଟି କିପରି ତିଆରି ହୁଏ ଆମେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ମାଟିର ପ୍ରକାର। ମାଟି କେତେ ପ୍ରକାର? ମାଟି ହେଉଛି ତିନି ପ୍ରକାର। ଗୋଟିଏ ହେଲା ମଟାଳ ମାଟି, ଆଉ ଗୋଟିଏ ହେଲା ଦରସା ମାଟି, ଆଉ ଗୋଟିଏ ହେଲା ବାଲିଆ ମାଟି। ତାହେଲେ ଆମେ ମଟାଳ ମାଟି କାହାକୁ କହିବା? ଦେଖ, ଏଇଟା ହେଉଛି ମଟାଳ ମାଟି। ଏଇ ମଟାଳ ମାଟିର ରଙ୍ଗ ପାଉଁଶିଆ, ପାଣି ପଡ଼ିଲେ ଏହା କଳା ଦେଖାଯାଏ। ଏହି ମାଟିରେ କାଦୁଅ ଅଂଶ ବେଶୀ ଥାଏ। ଏହି ମାଟିରେ ଉଦ୍ଭିଦ ଭଲ ବଢ଼ିପାରେ ନାହିଁ। ତାହେଲେ ଆମେ ମଟାଳ ମାଟି ବିଷୟରେ ଜାଣିଲେ। ଏବେ ଜାଣିବା ଆମେ ଦରସା ମାଟି। ତାହେଲେ ଦରସା ମାଟି କାହାକୁ କୁହାଯାଏ? ମଟାଳ ମାଟି ସହିତ ବାଲି ମାଟି ମିଶି ଏହି ମାଟି ତିଆରି ହୋଇଥାଏ। ଏହି ଦରସା ମାଟିରେ ଜୈବ ଅଂଶ ବେଶୀ ଥାଏ। ଏହି ମାଟିରେ ଉଦ୍ଭିଦ ଭଲ ବଢ଼ିଥାଏ। ଏବେ ଆମେ ଜାଣିବା ବାଲିଆ ମାଟି। ବାଲିଆ ମାଟିରେ ବାଲି ଅଂଶ ବେଶୀ ଥାଏ। ହାତରେ ଧରିଲେ ରୁଆ ରୁଆ ଲାଗେ। ଏଇ ବାଲିଆ ମାଟିରେ କାଦୁଅ ଅଂଶ କିମ୍ବା ଜୈବ ଅଂଶ ବେଶୀ ନଥାଏ। ତାହେଲେ ଆମେ ମଟାଳ ମାଟି, ଦରସା ମାଟି ଏବଂ ବାଲିଆ ମାଟି ବିଷୟରେ ଜାଣିଲେ। ମୁଁ କଡ଼ାପଟାରେ ଲେଖିଦେଇଛି। ଦେଖ, ମାଟି କିପରି ତିଆରି ହୁଏ। ପାଣି, ପବନ, ଶୀତ, ତାପ ପ୍ରଭାବରେ ପଥର ସବୁ ଭାଙ୍ଗି ଗୁଣ୍ଡ ହୋଇଥାଏ। ଏହି ଗୁଣ୍ଡ ଜଳ ସହିତ ମିଶି କାଦୁଅ ହୋଇଯାଏ। ଜୀବମାନଙ୍କ ମଲାଦେହ ବା ଜୈବ ପଦାର୍ଥ ଏହି କାଦୁଅ ସହିତ ମିଶି ମାଟି ତିଆରି। ମାଟି ତିନି ପ୍ରକାର, ଯଥା ମଟାଳ ମାଟି, ଦରସା ମାଟି ଏବଂ ବାଲିଆ ମାଟି। ମଟାଳ ମାଟି: ଏହି ମାଟିର ରଙ୍ଗ ପାଉଁଶିଆ, ପାଣି ପଡ଼ିଲେ ଏହା କଳା ଦେଖାଯାଏ। ମଟାଳ ମାଟିରେ କାଦୁଅ ଅଂଶ ବେଶୀ ଥାଏ। ଏହି ମାଟିରେ ଉଦ୍ଭିଦ ଭଲ ବଢ଼ିପାରେ ନାହିଁ। ଦରସା ମାଟି: ମଟାଳ ମାଟି ସହିତ ବାଲି ମିଶି ଏହି ମାଟି ତିଆରି ହୋଇଥାଏ। ଦରସା ମାଟିରେ ଜୈବ ଅଂଶ ବେଶୀ ଥାଏ। ଏହି ମାଟିରେ ଉଦ୍ଭିଦ ଭଲ ବଢ଼ିଥାଏ। ବାଲିଆ ମାଟି: ଏହି ମାଟି ହାତକୁ ରୁଆ ରୁଆ ଲାଗେ। ବାଲିଆ ମାଟିରେ କାଦୁଅ କିମ୍ବା ଜୈବ ଅଂଶ ବେଶୀ ନଥାଏ। ଏହି ମାଟିରେ ଉଦ୍ଭିଦ ଭଲ ବଢ଼ିପାରେ ନାହିଁ। ତୁମ ପାଇଁ କିଛି ଘର ପାଠ ରଖିଛି। ଶୂନ୍ୟ ସ୍ଥାନ ପୂରଣ କର। କ, ମଟାଳ ମାଟିର ରଙ୍ଗ ଡେସ୍। ଖ, ଦରସା ମାଟିରେ ଡେସ୍ ଅଂଶ ବେଶୀ ଥାଏ। ଗ, ବାଲିଆ ମାଟି ହାତକୁ ଡେସ୍ ଲାଗେ। ଘ, ପଥର ଗୁଣ୍ଡ ସହିତ ଡେସ୍ ମିଶିଲେ କାଦୁଅ ତିଆରି। 2 ନମ୍ବର, ମାଟି କିପରି ତିଆରି ହୁଏ? ଠିକ୍ ଅଛି, ଆଜି ପାଇଁ ଏତିକି। ଧନ୍ୟବାଦ।